Hello friends, good morning. ମୁଁ ଶିବାନୀ। Welcome back to my channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖରା ଦିନର ପ୍ରିକସନ୍ ନେଇକି ଘରେ ରହୁଥିବେ, ବହୁତ ପାଣି ପିଉଥିବେ ସବୁ ଆଉ ଖରାକୁ ଜରୁରୀ ପଡ଼ିଲେ ହିଁ ଯାଉଥିବେ। ତ ଆଜି ହେଉଛି ଗୋଟେ ନର୍ମାଲ୍ ଡେ। ତ ଆଜି ଦିନରେ ଆମେ କ'ଣ କ'ଣ କଲୁ, ସେଗୁଡ଼ା ସବୁ ମୁଁ ଟିକେ ଦେଖିବା ପାଇଁ ଯାଉଛି। ଅବଶ୍ୟ ଆଜି ହେଉଛି ପଖାଳ ଦିବସ। ତ ଆମେ ସେଇଟା ପାଇଁ କ'ଣ ସକାଳୁ କଲୁ, କ'ଣ ଖାଇବା ବନେଇଲୁ, ସବୁ ସେଇଗୁଡ଼ା ମୁଁ ଦେଖେଇବା ପାଇଁ ଯାଉଛି। ତ ଏଇଠି ଆମେ ଫାର୍ଷ୍ଟ ଜିନିଷ ଯେଉଁଟାକି ଆଳୁ ଭାଜୁଛୁ। ଆଳୁ ଭଜା ପାଇଁ ପିଆଜ, ଲଙ୍କା ସବୁ କାଟିକି ଆଳୁଟା ଭାଜି ଦେଉଛୁ। ଆଳୁ ଭାଜିଲା ପରେ ଆମେ ମାଛ ଥିଲା, 5 ପିସ୍ ଖଣ୍ଡେ ଫ୍ରିଜରେ ମାଛ ଥିଲା। ତ ଭାବିଲୁ ମାଛ ଭଜା କରିଦେବା, ତରକାରୀ ପଖାଳ ସାଙ୍ଗରେ ଭଲ ଲାଗିବନି। ତ ମାଛକୁ ମ୍ୟାରିନେଟ୍ କରିକି ବି ରଖିଦେଲୁ। ତା ସାଇଡ଼ରେ ଟିକେ ଇଚ୍ଛା ହେଲା ରାଗିର ସରବତ ପିଇବା ପାଇଁ, ଯେଉଁଟାକି ରାଗି କାଞ୍ଜି କୁହନ୍ତି। ତ ତାକୁ ଟିକେ ବନେଇଦେଲୁ ରାଗି, ଦହି ଏଗୁଡ଼ା ସବୁ ଦେଇକି। ତ ବ୍ରେକଫାଷ୍ଟରେ ମୁଁ ବନେଇଥିଲି ସିମେଇ ଉପମା। ତ ବ୍ରେକଫାଷ୍ଟ ବି କରିକି ଆମେ ଫିନିଶ୍ କରିକି ଜଲ୍ଦି ଜଲ୍ଦି ତାପରେ ଆମେ ଲଞ୍ଚର ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲୁ। ମାଛ ଭାଜିବା ପାଇଁ ଆରମ୍ଭ କଲୁ। ତ ମାଛ ଭଜା ବି ହେଇଗଲା। ତ ସେଥିପାଇଁ ମାଛଟାକୁ ବେଶୀ ଆମେ କ୍ରିସ୍ପି କରିକି ଭାଜିଲୁନି, ମାଛଟା ଜଲ୍ଦି ଭାଜି ହେଇଗଲା। ତାପରେ ଆମେ ବନେଇଲୁ ଟିକେ ନଡ଼ିଆ ଚଟଣି। ତ ନଡ଼ିଆ ଚଟଣି ପାଇଁ ନଡ଼ିଆକୁ ଆମେ କାଟିକି, ଯେଉଁଟାକି ଫ୍ରିଜରେ ଥିଲା ନଡ଼ିଆ ଆମର, ସେଇଟାକୁ ଟିକେ ପକେଇଦେଲୁ ଗ୍ରାଇଣ୍ଡର କପ୍ରେ ଆଉ ବ୍ଲେଣ୍ଡ କରିଦେବୁ ବୋଲି। ତାପରେ ସେଥିରେ ଟିକେ ନଡ଼ିଆ ଦେଇକି ଦେଲୁ ଟିକେ ଲୁଣ, ଟିକେ ଜିରା, ତାପରେ ଦୁଇ ଚାରିଟା ଦେଲୁ ରସୁଣ। ତାପରେ ସେଥିରେ ପକେଇଲୁ ଆମେ କଞ୍ଚା ଲଙ୍କା ଆଉ ଟିକେ ତେନ୍ତୁଳି ଦେଇକି ତାକୁ ଆମେ ନଡ଼ିଆ ଚଟଣି ବି ବନେଇଦେଲୁ। ତ ନଡ଼ିଆ ଚଟଣି ପାଇଁ ବହୁତ ଦିନ ହେଲାଣି ଭାବୁଥିଲୁ ବନେଇବୁ ବୋଲି। ତ ନଡ଼ିଆ ବି ଆସିଥିଲା ଘରକୁ, ତ ସେଇ ବାହାନାରେ ନଡ଼ିଆ ଚଟଣି ବି ବନିଗଲା ଆମର। ତା ସାଙ୍ଗରେ ଆମର ମାଛ ଭଜା ବି ରେଡ଼ି ହେଇଗଲା। ତାପରେ ଟିକେ ବନେଇଥିଲୁ ଆମେ ଶାଗ ଭଜା। ଦେଖନ୍ତୁ, କେତେ ଗୁଡ଼ାଏ ଆଇଟମ୍ ବନେଇଦେଲୁ। ମୁଁ ସବୁଗୁଡ଼ା ଭିଡ଼ିଓ ନେଇପାରିଲିନି। ତ ବଢ଼ି ଚୁରା କଲୁ, ଆଳୁ ଭର୍ତ୍ତା, ଏଇଟା ହେଉଛି କାକୁଡ଼ି ସାଲାଡ଼ ଆଉ କିଛି ନାହିଁ। ତ ଲାଷ୍ଟରେ ହେଲା ଆମର ପଖାଳ, ତ ଯେଉଁଟାକି ଦହି ପଖାଳ। ଏଇଟା ଗୋଟେ ଜିନିଷ କ'ଣ ବନେଇଥିଲୁ, ଦହି ବାଇ ଦହି ନାହିଁ, ଏଇଟା ହେଉଛି ବାଇଗଣ ଟମାଟୋ ଭର୍ତ୍ତା, ଆଳୁ ଭଜା, ମାଛ ଭଜା ଆଉ ହେଲା ଆମର ପଖାଳ। ତ ଏଇଟା ଥିଲା ଆମର ପଖାଳ ଦିନ, ଲାଇକ୍ ପଖାଳ ଦିବସର ଫୁଲ୍ ଲଞ୍ଚ ପ୍ରିପାରେସନ୍। ଫୁଲ୍ ଡେରେ କ'ଣ କ'ଣ କଲୁ, କ'ଣ ଖାଇଲୁ ଆଉ ଏଇସବୁ ଜିନିଷରେ ଆମର ପଖାଳ ଦିବସଟା ବହୁତ ବଢ଼ିଆରେ ବଢ଼ିଆରେ କଟିଗଲା ଆଉ ଖାଇବା ବହୁତ ହି ଟେଷ୍ଟି ବନିଲା। ପଖାଳ ତ ଯାହା ହେଲେ ବି ଆମ ଓଡ଼ିଆମାନଙ୍କର ଯାହା ଯେମିତି କୁହନ୍ତି ସୋଲ୍, ଯେଉଁଟାକି ସେମିତି ସେମାନେ ପଖାଳ କଂସେ ଖାଇ ଦେଇକି ଖରା ଦିନରେ ଶୋଇ ପଡ଼ି ଶୋଇବାକୁ ଇଚ୍ଛା ହିଁ ହୁଏ। ତ ଖାଇଦେଲୁ, ତାପରେ ଆମର ଲଞ୍ଚ ସରିଗଲା। ଷ୍ଟାର୍ଟ କରନ୍ତୁ ଦେଇ। ଆଜି କ'ଣ ସ୍ପେଶିଆଲ ହେଇଛି? ଆଜି ହେଉଛି ପଖାଳ ଦିବସ। ସ୍ପେଶିଆଲ। ସେଇ ପଖାଳ ଦିବସ ଅବସରରେ ଆମେ ବନେଇଛୁ ପଖାଳ। ଏଇଟା ପଖାଳ, ମାଛ ଭଜା, ଶାଗ ଭଜା, ଆଳୁ ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଖିରି, କାକୁଡ଼ି, ସବୁ ଜିନିଷ ବନା ହେଇଛି ଆଜି। ଆଉ ସବୁ ଟେଷ୍ଟ ଖାଇବ। ଟେଷ୍ଟ କରି। ମାଛ ଭଜାଟା ନହେଲେ ପଖାଳ ସାଙ୍ଗରେ ଜମିବନି। ଜମା ଜମେନି। ଆଉ ବଢ଼ି ଚୁରା, ଶାଗ ଭଜା ଯାହା ହଉ, ବାଇଗଣ ଭର୍ତ୍ତା ନହେଲେ ଚଳିବ। ଶାଗ ଭଜାଟା ଯାହା ଯିବ। ଟେଷ୍ଟ କର। ଠିକ୍ ଅଛି। କହୁନ କ'ଣ ଗୋଟେ ଲାଷ୍ଟ। ବଢ଼ି ଚୁରା ଆଉ ପଖାଳ। ହଉ, ଖାଅ। ହଉ, ଆଜି ପଖାଳ ଦିବସ ପାଇଁ ଆପଣମାନେ ବି ସମସ୍ତେ ପଖାଳ ବନାନ୍ତୁ, ଖାଆନ୍ତୁ। ହାପି ପଖାଳ ଦିବସ to all my Odia friends. Okay.